ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆମର ପପୁ ପମ୍ପଙ୍କର ଯେଉଁ ସୁଟିଂ ହେଇଥିଲା, ଯେଉଁ ଆଲବମ୍ ସେ କେମିତି ରେକର୍ଡ଼ିଂ ହେଇଥିଲା, ସେଟା ଆଜି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ହେଇଛି ବାବା, ଆଉ ଆସିଗଲେ ଆମର ରାଜନ ବାବୁ, ଆଉ ସିଏ ଆସିଛନ୍ତି ବାବାଙ୍କ ପାଖକୁ ଟ୍ରେନିଂ ନେବା ପାଇଁ। ଏବେ ଦେଖିବା ରାଜନ ବାବା କ'ଣ ପଚାରୁଛନ୍ତି ବାବାଙ୍କୁ। ମାଣ୍ଡୁ ଛେଉଣ୍ଡ ହେଇଯାଇଛି, ମାଣ୍ଡୁ ଧୋକା ଦେଇ ଦେଇଛି ମତେ ହେଲା। ବାବାଙ୍କୁ ପଚାରୁଛି ଯେ ବାବା, ମୁଁ ମାଣ୍ଡୁ ଛେଉଣ୍ଡ ହେଇଗଲି। ଆଉ ସେତିକି ବେଳେ ମତେ ଜୋରସେ ହସ ମାଡ଼ିଲା, ଆଉ ସୁଟିଂ ଆମର ଆଉ ଥରେ ପୁଣି ରିଷ୍ଟାର୍ଟ ହେଲା। ଆସି ପହଞ୍ଚିଲେ ଜଗନ, ଆଉ ସିଏ ବାବାଙ୍କ ଠାରୁ ଟ୍ରେନିଂ ନେବା ପାଇଁ ଆସି ପହଞ୍ଚିଗଲେ ଏବଂ ବାବାଙ୍କୁ ପଚାରୁଛନ୍ତି ତାଙ୍କ ଦୁଃଖ କାହାଣୀ। ଏଉଠୁ ଆରମ୍ଭ ହେଲା କମେଡି ସିନ୍ ଏବଂ ବାବା କଦଳୀ କଦଳୀ ଫଳ କହି ତିନି ଥର ହସି ସାରିଲେ। ଆଉ ମୁଁ ନିଜେ ବାବା ରୂପ ନେଇଥିଲି ଏବଂ ମୁଁ ଏହାକୁ ବୋଧେ ହାରାହାରି 10 ଥରରେ ବୋଧେ ସୁଟିଂକି ମୁଁ କମ୍ପ୍ଲିଟ୍ କରିଛି। ଆଉ କେବଳ କଦଳୀ ଫଳ ସକାଶେ ମାନେ ହସି ହସି ମୁଁ ବେଦମ ହେଇଯାଇଛି, ଆଉ ଫାଇନାଲି ଏଟାକୁ ମୁଁ ସୁଟିଂ କମ୍ପ୍ଲିଟ୍ କରିଛି। ଜୟ ମାତାଙ୍କର ଜୟ ସରିଗଲା, ଏବେ ଆରମ୍ଭ ହେବ ପ୍ରବଚନ। ଆଉ ପ୍ରବଚନ ଆରମ୍ଭ ପୂର୍ବରୁ ଆସିଯିବେ ଆମର ମେନ୍ କଳାକାର, ଯିଏକି ବିଶ୍ୱ କଳାକାର ଚନ୍ଦନ ସାର୍। ଏବେ ଦେଖିବା ଚନ୍ଦନ ସାର୍ଙ୍କ କରାମତି, ସିଏ କ'ଣ କରୁଛନ୍ତି। ଆଉ ଏଠି ଚନ୍ଦନ ବାବୁ ରେଡ଼ି ହେଉଛନ୍ତି ଆସିବେ ବୋଲି ବାବାଙ୍କ ପାଖକୁ, ଆଉ ଭାବୁଛନ୍ତି କେମିତି ଯିବି, କେଉଁ ପୋଜିସନରେ ସେ ଆସୁଛନ୍ତି ଆଉ ରହିଯାଉଛନ୍ତି। ମୁଁ ବି ଲେଖି ଆଶ୍ଚର୍ଯ୍ୟ, ଏବେ ଦୌଡ଼ିକିନା ଆସିଲେ। ହଁ, ଦେଖିବା ଚନ୍ଦନ ସାର୍ କ'ଣ କହୁଛନ୍ତି। ସବୁଠାରୁ ମଜା ସିନ୍ ହେଲା ଚନ୍ଦନ ବାବୁ କହିଲେ ମୋ ଲୁଙ୍ଗି ତଳେ ହାତ ମାରିବେ। ଚନ୍ଦନ ବାବୁ ଏବେ ପଚାରୁଛନ୍ତି, ବାବା ମୋର ସବୁ ଅଛି କିନ୍ତୁ ମାଣ୍ଡୁ ନାହିଁ। ଶୁଣା, କେତେଟା ଗାର୍ଲଫ୍ରେଣ୍ଡ କରିବୁ ବେ? ରାତି ସାରା ତ ଫୋନରେ ଗପୁଛୁ, ତଥାପି ମୋ ପଇସା ଛାଡ଼ୁନୁ, ମୋ ବାବାଙ୍କ ପାଖକୁ ଆସିଛୁ। ବହୁତ ଚୁତିଆ। ତାକୁ କହୁଛନ୍ତି ମାଣ୍ଡୁ ନଥିଲେ କ'ଣ କରିବ? ଆପଣମାନେ ବି ଶୁଣନ୍ତୁ। ମାଣ୍ଡୁ ପାଇଁ ମାତାଙ୍କୁ ମନେ ମନେ ସ୍ମରଣ କରିବ, ପ୍ରତି କଲେଜ ପାଖରେ ଯାଇ ନୁଙ୍ଗୁରେଇବ, ଆଉ ଯୋଉଠି ଝିଅ ପିଲା ଗୁପଚୁପ ସବୁଠାରୁ ଖାଉଥିବେ, ମଜା କଥା ହେଲା ଭାଇ, ହସି ହସି ଆମେ ବେଦମ ହେଇଛୁ। ଗୁପଚୁପ ଖାଇବ କଲେଜ ଛକରେ, ଝିଅମାନଙ୍କୁ ନୁଙ୍ଗୁରେଇବ, ଏସବୁ କିଏ? ଏଉଠୁ ଆରମ୍ଭ ହେଲା ଆମର ଗୀତ ନମ ଦେବୀ ମଟନ ଦେବୀ। ଦେଖନ୍ତୁ, ଆପଣମାନଙ୍କୁ ଏମିତି ବୋର୍ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି ଆଗର ରେକର୍ଡ଼ିଂ କେମିତି ହେଇଥିଲା। ଏବେ ତ ଆମେ ହରିଓମ ହରିଓମ ଏଇ ଯେଉଁ ଆଲବମ୍ ଗୀତରେ ହାତ ଫାତ ଟେକି, ଲୁଙ୍ଗି ଫୁଙ୍ଗି ଟେକି ଯେଉଁଭଳି ଆମେ ଭଜନ କରିଛୁ, ଛାଡ଼। ଆପଣମାନଙ୍କୁ ଆଗକୁ ମୁଁ ଦେଖାଉଛି କ'ଣ ହେଉଛି। ଆମର ଝିଅ ରୋଲ୍ କରିଛନ୍ତି ରାଜନ ବାବୁ, ଆଉ ତାଙ୍କ ବୟଫ୍ରେଣ୍ଡ ହେଇଛନ୍ତି ଚନ୍ଦନ ବାବୁ। ଏବେ ଦେଖନ୍ତୁ ଚନ୍ଦନ ଆଉ ରାଜନଙ୍କର କ'ଣ ଚାଲିଛି ରୋମାଣ୍ଟିକ୍ ସିନ୍। ତା ଭିତରେ ବାବାଙ୍କର ଏଣ୍ଟ୍ରି ବାହାରୁଛି, ଆଉ ଆପଣମାନଙ୍କୁ ଆମେ କେମିତି ସୁଟିଂ କରିଛୁ ତାର ଦେଖାଉଛୁ। ସେ ପୁଣି ଆମର ନଦୀ କୂଳରେ। ଆସିଗଲି ମୁଁ, ଏବେ ଦେଖିବି କେମିତି ଚାଲିଛି ୟାଙ୍କ ଲଭ୍ ଷ୍ଟୋରି ଏବଂ ଆପଣମାନଙ୍କୁ ବି ଦେଖାଉଛି ସେମାନଙ୍କର ଲଭ୍ ଷ୍ଟୋରି। ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ଯାଉ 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 ରେ, ଯାଉ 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 ରେ। ଆପଣମାନେ ଜାଣିପାରୁଥିବେ ଚନ୍ଦନ ବାବୁଙ୍କ ଆକ୍ଟିଂ କେଉଁ ଭଳିଆ, ମାନେ ସିଏ ପୁରା ହିରୋ ଟାଇପ୍ର ଟୋକାଟା। ହଁ, ଖାଲି ଗୋଟେ ପୁରା କହନ୍ତି ଯେମିତି ଗୋଟେ ବାଧ୍ୟବାଧକତାରେ ଗୋଟେ ରୋଲ୍ କରୁଛନ୍ତି। ହଁ। ତମେ ସବୁ ଯେତେ ହେଲା ଏମିତି ପୁରା ଆକ୍ସନ କରେ। ହଁ, ଠିକ ଅଛି। ଓ ମୁଁ ତ ବାବା ରୋଲ୍ କରିଛି, ମୁଁ ଚୁଟି ନିଶ ଝାଡ଼ି ଝାଡ଼ି ମୋ ପ୍ରାଣ ଗଲାଣି, ଆଉ ଯେଉଁ ଲୁଙ୍ଗି ପିନ୍ଧିଥିଲି ସେ ସେତିକି ବି ଅବସ୍ଥା ମୋର ଗଲାଣି। ହଁ, ଏବେ ରାଜନ ବାବୁଙ୍କର ଷ୍ଟାର୍ଟ ହେଲା ଆକ୍ଟିଂ, ଆଉ ଚନ୍ଦନ ବାବୁ ବି ଯେଉଁ ଭଳି ଆକ୍ସନ୍ ଦେଉଛନ୍ତି, ତା ଭିତରେ ମୁଁ ବି ଆଙ୍ଗୁଠି ଫାଙ୍ଗୁଠି ଗେଞ୍ଜିବା ପାଇଁ ହଁ ଯେଉଁଭଳି ଆକ୍ସନ୍ କରୁଛି, ଆପଣମାନେ ଜାଣିପାରୁଥିବେ। ହଁ, ଦେଖନ୍ତୁ ତାଙ୍କ ଆକ୍ସନ୍ ଏବଂ ଆଉ ଟିକେ ଆଗକୁ ବଢ଼ିଯିବା। ଗୋଟେ ଆମର ଆକ୍ସନ୍ ବାଲା ଫଟୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ହଲେଇବୁ ବୋଧେ ହାଲକା ହାଲକା, ତୁ ଧର ତାକୁ, ତୁ ହଲେଇବୁ, ତୁ ତାକୁ ପେଲିଲା ଭଳିଆ ହବୁ, ହାଲକା ହାଲକା। ଛାଡ଼ ଛାଡ଼, ହେଲା, ଷ୍ଟାର୍ଟ କରିଦେଇ ତ ହେଲା ଟଣା ଘୋଷରା ଫୋପଡ଼ା କଚଡ଼ା। ହଁ, କ'ଣ କହିବି ଆଜ୍ଞା, ଦେଖନ୍ତୁ ଚନ୍ଦନ ବାବୁ ଚପଲ ପିନ୍ଧୁଛନ୍ତି, ଚପଲ ପାଦରୁ ବାହାରି ଯାଉଛି। ସେଇଠି ଆମର ମୁଁ ତାଙ୍କୁ ଯେତେ ବୁଝାଉଛି ଯେ ଏମିତି କର ସେମିତି କର, ତଥାପି ତା ଭିତରେ ଫୋପଡ଼ା କଚଡ଼ା ଚାଲିଛି। ହଁ, ଯାହା ହଉ ଠାକୁରଙ୍କ ଦୟାରୁ ଆମର ଆଲବମ୍ଟି ଭଲ ଭାବରେ ସୁଟିଂ ହେଇଗଲା ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଆମେ ସକ୍ଷମ ହେଲୁ। ଏବଂ ଦେଖନ୍ତୁ ମୋ ବାବା ରୂପ। ଏବଂ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ଆଉ ଆପଣମାନେ ଚାହୁଁଛନ୍ତି ଆମେ ଆଗକୁ ଏମିତି ଭିଡ଼ିଓ କରିବୁ, ତାହେଲେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଟିକେ ହସିଛନ୍ତି ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ଯିବାର ବାଟ ଦେଖାନ୍ତୁ। ଧନ୍ୟବାଦ ଆଉ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ଆହୁରି ବହୁତ ଭଲ ଭାବରେ ସ୍ୱାଗତ କରୁଛି। ଧନ୍ୟବାଦ, ନମସ୍କାର।